ଓମ୍ ଜୟ ଶ୍ରୀ ସୀତାରାମ ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ କାର୍ତ୍ତିକଙ୍କ ଜନ୍ମ ବିବରଣୀ ପ୍ରଥମ ଭାଗ। ଶୁଣ ହି ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ ବିଶ୍ୱାମିତ୍ରଙ୍କୁ ପୋଷିଲେ କୌଶଲ୍ୟାନନ୍ଦନ। ଏକ କଥା ମନେ ମୋର ହେଉଅସିଆତ ଦୟା କରି କୁହ ମୋତେ ଆହେ ତପୋବନ୍ତ। କହିରତ ଗଙ୍ଗାଙ୍କର ଶୁଣିଲି କିରତି ତାହାଙ୍କ କନିଷ୍ଠ ଭଗ୍ନୀ ଅଟଇ ପାର୍ବତୀ। ବାଲ୍ୟକାଳୁ ତପ କରି ହରଙ୍କୁ ବଳିଲେ ପୁଣି ତାଙ୍କ ଗର୍ଭ କାର୍ତ୍ତିକେୟ ଜାତ ହେଲେ। ଶିବ ମହାଯୋଗୀ ଏ ଯେ ମହାଯୋଗୀଶ୍ୱରୀ କେଉଁ ପରି ପୁତ୍ର ଜାତ ହୋଇଲା ତାଙ୍କରି। ଆବାର କାହାର କିଆସର ମୁଣ୍ଡ ହେଲା ଏହି କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। କୁମାର ବୋଲି କିମ୍ପାଇଁ ତାଙ୍କ ଅନ୍ୟ ନାମ ଏକ ଦେହେଶ୍ୱର ମୁଣ୍ଡ ହୁଏ କି ସମ୍ଭବ। କାର୍ତ୍ତିକଙ୍କ ଜନ୍ମଗାଥା ଶୁଣିବାର ପାଇଁ ବହୁଦିନ ମନେ ବୋଲି ବସି ତପି ସାଇ ଶୁଣି ଶ୍ରୀରାମଙ୍କ ବାଣୀ ଋଷି ବିଶ୍ୱାମିତ୍ର ବଇଲେ ଶୁଣନ୍ତୁ ମନରେ ରଘୁନାଥ। ହିମବନ୍ତ ନନ୍ଦିନୀଙ୍କେ ଶିବ ବିବାହ ହୋଇ କୈଳାସ କଣ୍ଢେ ରହିଲେ ସଙ୍ଗତରେ ନେଇ ଆନନ୍ଦେ କରନ୍ତି ଭୋଲି ସେଠାବରେ ବିହାର। କ୍ଷଣେ ପାର୍ବତୀକୁ ନ କରନ୍ତି ଯେ ଅନ୍ତର ଦିନେ ବିଧାତାଙ୍କ ପୁରେ ଶିବ ଭୂମି ଗଲେ ଚାରି ମୁଖ ବୀର ବ୍ରହ୍ମା ଗାଆନ୍ତି ଦେଖିଲେ। ଶଙ୍କର ବଜିଲେ ଏହି ଗାନ ବନ୍ଦ କର କିଭଳି ଥାଏ ଶିଶୁ ବେଦ ଯେ ପ୍ରଚାର। ସାଥେ ସାଥେ ବ୍ରହ୍ମାଣ୍ଡ ମୁଣ୍ଡ ଜାତ କରେ ଶିଶୁ ବେଦ ଗାଇନ ଶିବଙ୍କୁ ଶୁଣାଇଲେ। ମଣ୍ଡପରେ ମୁଣ୍ଡ ଜାତ ଦେଖିଲା ତାଙ୍କର ଆଗେ ଶିବ ବଇଲେ ହୋଇ କର ଭର ଆମ୍ଭେ ପଞ୍ଚାନନ ବୋଲି ଜଗତେ ଆନନ୍ଦେ। ତ କିମ୍ପାଇଁ ପଞ୍ଚମୁଣ୍ଡ ଜାତ କଲୁ ଏଥେ। ଏହା କହି ଆଗେ ଚାପରେ ସେ ମାଇଲେନ୍ତେ ଶ୍ରୀଗଲା ଦାତାଙ୍କର ମୁଣ୍ଡ ସାଥେ ସାଥେ ଶ୍ରୀଦନ୍ତେ ବ୍ରହ୍ମାର ତଳେ ନ ପଡ଼ିଲା। ଶିବଙ୍କ କଳେ ସେଓ ଲାଗି ଯେ ରହିଲା ଯେତେ ପ୍ରକାର ଚେଷ୍ଟା କରି ମହେଶ୍ୱର କୌଣସି ପ୍ରକାରେ ଶିର ନ ସାରିଲା ତାର। ସାରା ପୃଥିବୀରେ ଯେତେ ତୀର୍ଥସ୍ଥାନ ମାନ ବୁଲି ବୁଲି ଅଶକ୍ତ ହେଲେ ପଞ୍ଚାନନ। ବ୍ରହ୍ମହତ୍ୟା ମହାପାପ ତାହାଙ୍କ ଘଟିଲା ଦିନ ଦିନ ଶିବଙ୍କର ତନ କ୍ଷୀଣ ହେଲା। ଜୀବନ ଜନ ମୁଖକୁ ତାଙ୍କର ଦେଖଇ ବ୍ରହ୍ମହତ୍ୟା ପାପୀ ବୋଲି ଧିକ୍କାର କରଇ। ଓମ୍ ଜୟ ଶ୍ରୀ ସୀତାରାମ।